ହାତରେ ଇଷ୍ଟ ମଧ୍ୟପସ୍ତରେ ଯେଉଁ ଇଷ୍ଟ ଗୋଟିଏ ଫର୍ମ ପୂରଣ ଆମେ ଦେଖିଛି, ଜଣେ ଜଣକୁ 1200 ଟଙ୍କା 700 ଟଙ୍କା ପ୍ରଣାମୀ ମୁଁ ପୂରଣ କରି ପଠେଇଛି। ଆଉ ଏମିତି ବି ପ୍ରୋଫାଇଲ୍ ସବୁ ଅଛନ୍ତି ଯିଏକି ତାଙ୍କର ସାମର୍ଥ୍ୟ ଯୋଗକୁ ମାନେ ଅବହେଳା କରି 3 ପଇସା 10 ପଇସା 25 ପଇସା ଇଷ୍ଟ ପ୍ରଦାନ କରୁଛନ୍ତି। କିନ୍ତୁ ଏଥିରେ କ'ଣ ହୁଏ ନା ସାମର୍ଥ୍ୟ ସାମର୍ଥ୍ୟରେ ଲିଙ୍କ ହୁଏ, ତାଙ୍କର ଧର୍ମ ସେଇ ବାଟେ ଚାଲିଥାଏ, ଜୀବନ ଧର୍ମ ସେଇ ବାଟେ ଚାଲିଥାଏ। ମୁଁ ଠାକୁର କଥାରେ କହୁଛି, ଠାକୁରଙ୍କ ଛୋଟିଆ ଛୋଟିଆ କଥା ଅଛି। ଆମର ଯେଉଁ ଆର୍ଯ୍ୟ ପରମ୍ପରା ଋଷିମାନେ ଯେଉଁ ଋଷିମାନେ ସେମାନେ ଜଣେ ଜଣେ ସାଇଣ୍ଟିଷ୍ଟ ବୈଜ୍ଞାନିକ, ସେ ଯେଉଁ ସିଦ୍ଧାନ୍ତ ଦେଇଯାଇଛନ୍ତି ସେଇଟା କ'ଣ ହେଉଛି ବିଧି ବିଧେଇ ଦେଇଯାଇଛି, ସେଗୁଡ଼ା ସବୁ ବିଜ୍ଞାନ କଥା। ଯେମିତି ଜନ୍ମ ହେଲେ ଯେତେବେଳେ ଆମେ ସ୍ନାନ କରୁଛେ ତା ହାତରେ ଗୋଟିଏ ଡଙ୍ଗା ନେଇକି ପକାଇ ଦେଉଛୁ,